ହେଲ୍ପଲାଇନ୍ ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ମୋବାଇଲ୍ ହ୍ୟାଙ୍ଗ୍ ହେଉଛି, କିଛି ଆପଣ ଚଲେଇଥିବେ, ଏମିତି ଲ୍ୟାଗ୍ ହେଉଛି, ଏମିତି ରହିଯାଉଛି ଟିକେ ଟିକେ ଫୋନ୍, ହ୍ୟାଙ୍ଗ୍ ହେଇଯାଉଛି ଟିକେ ଟିକେ ଫୋନ୍, ଯଦି ଏଇଭଳି ଭାବରେ ଆପଣଙ୍କ ଫୋନ୍ ହେଉଛି, ତାହେଲେ ଆଜିର ଭିଡ଼ିଓଟି ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ। କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି କିଛି ଟିପ୍ସ କହିବି, ଆପଣ ଯଦି ତାକୁ ଫଲୋ କରିବେ, ତାହେଲେ ଆପଣଙ୍କ ଫୋନ୍ ଥିବା ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ୍ ଆଉ ହ୍ୟାଙ୍ଗ୍ ହେବନି। ତ କିଭଳି କ'ଣ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ବୁଝାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, ବହୁତ ସାରା ପ୍ଲେ ଷ୍ଟୋର୍ ଏଭଳି ଆପ୍ଲିକେସନ୍ ଅଛି ଯାହାକି ସିଏ ଆପଣଙ୍କୁ କହୁଛି, ଯଦି ଆମ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବେ, ତାହେଲେ ଆପଣଙ୍କ ଫୋନ୍ର ହ୍ୟାଙ୍ଗ୍କୁ ଆମେ ବଞ୍ଚାଇ ଦେଇପାରିବୁ, ଆପଣଙ୍କ ମୋବାଇଲ୍ ଆଉ ହ୍ୟାଙ୍ଗ୍ ହେବନି। ତ ଜାଣି ରଖନ୍ତୁ, ଆପଣ ଆପଣଙ୍କ ଫୋନ୍ରେ ଯେତେ ଅଧିକା ଆପ୍ ଇନଷ୍ଟଲ୍ କରିବେ, ଆପଣଙ୍କ ମୋବାଇଲ୍ ସେତେ ଅଧିକ ହ୍ୟାଙ୍ଗ୍ ହେବ। ହ୍ୟାଙ୍ଗ୍ରୁ ବଞ୍ଚିବା ପାଇଁ ଯେଉଁ ସବୁ ଆପ୍ଲିକେସନ୍ ଅଛି, ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ଆଉ ମୋବାଇଲ୍ ଆପଣ ହ୍ୟାଙ୍ଗ୍ ହେବନି, ସେଭଳି ଆପ୍ଲିକେସନ୍ ଭୁଲ୍ରେ ବି ଆପଣଙ୍କ ଫୋନ୍ରେ ଆପଣ ଇନଷ୍ଟଲ୍ କରନ୍ତୁନି। ସିମ୍ପଲି ଆପଣ କ'ଣ କରନ୍ତୁ ନା, ଆପଣଙ୍କ ସେଟିଂ ଭିତରକୁ ଯାଆନ୍ତୁ, ଏଥିପାଇଁ କୌଣସି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁନି, ଆପଣଙ୍କ ସେଟିଂ ଭିତରକୁ ଯାଆନ୍ତୁ। ଯଦି ଆପଣଙ୍କ ଫୋନ୍ରେ ଏଇ ଡେଭଲପର୍ ଅପସନ୍ଟି ଅନ୍ ଅଛି, ତାହେଲେ ତାକୁ ଅଫ୍ କରନ୍ତୁ, କାହିଁକିନା ଯଦି ଡେଭଲପର୍ ଅପସନ୍ ଆପଣଙ୍କର ଅନ୍ ରହିବ, ଯାହାକି ଆପଣଙ୍କ ଫୋନ୍ ହ୍ୟାଙ୍ଗ୍ ହେବାର ଚାନ୍ସେସ୍ ବହୁତ ରହିଛି। ତ ସେଥିପାଇଁ ଆପଣ ଆପଣଙ୍କ ଫାଷ୍ଟ ସେଟିଂକୁ ଯିବେ, ସେଟିଂକୁ ଆସିଲା ପରେ ଆପ୍ ଭିତରକୁ ଯିବେ, ଯେଉଁ ଆପ୍ସ ଲେଖା ହେଇଛି ଆପ୍ସ ଅପସନ୍କୁ ଯିବେ। ଆପ୍ସ ଅପସନ୍କୁ ଆସିଲା ପରେ ଆପଣ ଆ ଭିତରେ ଆପଣଙ୍କୁ ସେଟିଂସ ଖୋଜିବାକୁ ପଡ଼ିବ। ତ ବହୁତ ସାରା ଆପ୍ସ ଆସିବ, ଆ ଭିତରେ ଆପଣ ସ୍କ୍ରୋଲ୍ କରିକି ଆପଣ ଆପଣଙ୍କ ସେଟିଂକୁ ଯିବେ। ଏମିତି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କଲେ ଏଇ ଜାଗାରେ ଆପଣଙ୍କର ନିହାତି ଭାବରେ ସେଟିଂ ଦେଖାଇବ। ଦେଖିପାରୁଥିବେ ଏଇଭଳି ଭାବରେ ମୋର ଯେମିତି ସେଟିଂସ ଆସିଲା, ସେମିତି ଆପଣ ସେମିତି ସେଟିଂସ ଉପରେ ଓକେ କରିବେ। ସେଟିଂସ ଉପରେ ଓକେ କରିସାରିଲା ପରେ ଆପଣଙ୍କର ଏଇଭଳି ଭାବରେ ଅପସନ୍ ରହିବ। ଫାର୍ଷ୍ଟରେ ଆପଣଙ୍କୁ ଏଇ ଷ୍ଟୋରେଜ୍ ଗୋଟେ କାଲକୁଲେଟିଂ ଚାଲିଥିବ, ଆପଣ ସିମ୍ପଲି ଷ୍ଟୋରେଜ୍ ଉପରେ ଓକେ କରିବେ। ଏଇଠି ଆପଣଙ୍କୁ କ୍ଲିୟର୍ ଡାଟା କରିବାର ଅଛି, ସିମ୍ପଲି ଆପଣ ଏଠି କ୍ଲିୟର୍ ଡାଟା ଉପରେ ଓକେ କରିଦେବେ। ପୁଣି ଏବେ ଯଦି ଆପଣ ସେଟିଂ ଅପସନ୍ ଭିତରକୁ ଆସି ଦେଖିବେ, ତାହେଲେ ଆପଣ ଯେଉଁ ତଳକୁ ଆଣିଲା ପରେ ଏଇଠି ଆପଣ ଯେଉଁ ଡେଭଲପର୍ ଅପସନ୍ଟି ଥିଲା, ସେ ଡେଭଲପର୍ ଅପସନ୍ଟି ଆଉ ନଥିବ। ଏଇଭଳି ଭାବରେ ଡେଭଲପର୍ ଅପସନ୍ଟିକୁ ଅଫ୍ କରିଦିଅନ୍ତୁ, ଆପଣଙ୍କର ଫୋନ୍ର ହ୍ୟାଙ୍ଗ୍ଟି କମିଯିବ। ତ ନେକ୍ସଟ୍ ହେଉଛି, ଆପଣଙ୍କର ଷ୍ଟୋରେଜ୍ ଯଦି ଫିଲ୍ଅପ୍ ହୋଇଯାଉଥିବ, ତାହେଲେ ବି ଆପଣଙ୍କର ଫୋନ୍ ହ୍ୟାଙ୍ଗ୍ ହୋଇପାରେ। ତ ସେଥିପାଇଁ କ'ଣ କରୁ ନା, ଯଦି ଆପଣଙ୍କ ଫୋନ୍ ମେମୋରିରେ ବହୁତ କିଛି ଡାଟା ରଖିଛନ୍ତି, ତାହେଲେ ତାକୁ ଆପଣଙ୍କ ମେମୋରି କାର୍ଡ଼କୁ କପି କରିଦିଅନ୍ତୁ। ସିମ୍ପଲି ଆପଣଙ୍କ ଫୋନ୍ ମେମୋରିକୁ ଯାଆନ୍ତୁ, ଫୋନ୍ ମେମୋରିକୁ ଆସିଲା ପରେ ଆପଣଙ୍କୁ ବହୁତ ସାରା ଫାଇଲ୍ ସୋ କରିବ। ଏଇଠି ଆପଣଙ୍କର ଗୋଟେ ଆଣ୍ଡ୍ରଏଡ଼୍ ଲେଖା ହେଇକି ଗୋଟେ ଫାଇଲ୍ ଥିବ, ଆପଣ ଯେଉଁ ଉପରକୁ ଉପରକୁ ଯିବେ, ଦେଖିପାରୁଥିବେ ଏଇଠି ଆଣ୍ଡ୍ରଏଡ଼୍ ଲେଖା ହେଇକି ଗୋଟେ ଫାଇଲ୍ ଥିବ। ଏ ଫାଇଲ୍ଟି ଆପଣଙ୍କୁ ଡିଲିଟ୍ କରିବାର ଅଛି, କାହିଁକିନା ଏ ଫାଇଲ୍ ଭିତରେ ଆପଣ ବହୁତ ସାରା ଜଙ୍କ୍ ଫାଇଲ୍ ରହିଥାଏ, ଆର କୌଣସି ୟୁଜେସ୍ ଆପଣଙ୍କର ଦରକାର ନାହିଁ ବର୍ତ୍ତମାନ। ତ ଆପଣ କ'ଣ ସିମ୍ପଲି ଡିଲିଟ୍ ଉପରେ ଓକେ କରିକି ଏ ଫାଇଲ୍ଟିକୁ ଆପଣ ଡିଲିଟ୍ କରିଦେବେ, ଯାହାଫଳରେ କି ଆପଣଙ୍କ ମୋବାଇଲ୍ର ହ୍ୟାଙ୍ଗ୍ ମଧ୍ୟ କମିଯିବ। ନେକ୍ସଟ୍ ହେଉଛି, ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକ କେବଳ ଆପଣଙ୍କର ୟୁଜ୍ରେ ଆସୁଛି, ସେଇ ଆପ୍ଲିକେସନ୍ ଗୁଡ଼ାକ ହିଁ ରଖନ୍ତୁ। ଆଡ଼ୁସାଡ଼ୁ ଆପ୍ଲିକେସନ୍ ଯାହା ବି ଅଛି, ତାକୁ ସବୁ କାଟି ଦିଅନ୍ତୁ, ନହେଲେ ଏଥିପାଇଁ ବି ଆପଣଙ୍କ ଫୋନ୍ ବହୁତ ସାରା ହ୍ୟାଙ୍ଗ୍ ହୋଇପାରେ। ଏଇଭଳି କାମ ସବୁ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଫୋନ୍ ଯେଉଁ ହ୍ୟାଙ୍ଗ୍ ହେଉଥିଲା, ସେ ନିହାତି ଭାବରେ ତା'ର ହ୍ୟାଙ୍ଗ୍ କମିଯିବ। ଏଇସବୁ କାମ କରିସାରିଲା ପରେ ଆପଣଙ୍କ ଫୋନ୍କୁ ଥରେ ସୁଇଚ୍ ଅଫ୍ କରିଦିଅନ୍ତୁ, ତା'ପରେ ସୁଇଚ୍ ଅନ୍ କରିଦିଅନ୍ତୁ, ତା'ପରେ ଦେଖିବେ ଯେ ଆପଣଙ୍କ ଫୋନ୍ ଯେଉଁ ଆଗ ଭଳି ହ୍ୟାଙ୍ଗ୍ ହେଉଥିଲା, ତା'ଠୁ ବହୁତ ସାରା ହ୍ୟାଙ୍ଗ୍ କମିଯିବ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ୍ ଭିଡ଼ିଓରେ।